ସାଙ୍ଗ ମାନେ ଇପ୍ସିତା ଆଜି କହୁଥିଲେ କଣ ଗୋଟେ ହେଲ୍ଦି ଖାଇବା ବନେଇବେ ଇଭିନିଂରେ। ତ ବର୍ତ୍ତମାନ ଇଭିନିଂ ତ ହେଇଗଲାଣି ଆଉ ଇପ୍ସିତା ମଧ୍ୟ ରୋଷେଇ ଘରକୁ ଯାଇସାରିଲେଣି। ତ ବର୍ତ୍ତମାନ ଚାଲନ୍ତୁ ରୋଷେଇ ଘରକୁ ଯିବା ଆଉ ଯାଇକି ଦେଖିବା କଣ ସେଇଟା ହେଲ୍ଦି ଖାଇବା ଏମିତି ବନଉଛନ୍ତି ଯୋଉଟାକି ଗୁପଚୁପ ଦହିବରା ଠାରୁ ମାନେ ବହୁତ 100 ଗୁଣା ବେଟର ଭଲ। କାହିଁକିନା ଆପଣମାନେ ତ କମେଣ୍ଟରେ କୁହନ୍ତି ଭାଉଜୁ ଆପଣ ସବୁବେଳେ ବାହାରେ ଖାଉଛନ୍ତି ଯୋଉଟାକି ଦେହ ପାଇଁ ଭଲ ନୁହଁ, ସେଥିପାଇଁ ଇପ୍ସିତା କହିଛନ୍ତି ମୁଁ ଆଜି ଗୋଟେ ହେଲ୍ଦି ଖାଇବା ବନେଇବି। ତ ଚାଲନ୍ତୁ ଦେଖିବା ଇପ୍ସିତା ପଟରେ କଣ ବନଉଛନ୍ତି। କୁନମୁନ ଢାବାରେ ଇପ୍ସିତା ଆଜି ବନଉଛନ୍ତି କଣ? This is what is this is? This is sofala masala oats. ଏଇଟା ନା ଭୁଲ ଯାଇ ପଡ଼େନି ତ ଠିକ୍ ମୁଁ ଇଂଲିଶ ଏତେ ବି ଭଲ ନୁହଁ। ତ ଆମର ବନା ହେଉଛି ସୋଫାଲା ମସଲା ଓଟ୍ସ ଆଉ ଏଇଟା ମୁଁ କେବେ ଖାଇନି, ଆଜି ଫାର୍ଷ୍ଟ ଟାଇମ୍ ଖାଇବି ସତରେ ମୁଁ କେବେ ଖାଇନି। ଆଉ କେମିତି ତା ରେସିପି ବି ମୁଁ କିଛି ଦେଖିନି ବି ୟୁଟ୍ୟୁବରୁ, ବଟ୍ ଏ ମ୍ୟାଡ଼ାମ୍ ଦେଖିଛନ୍ତି ଯୋଉଟାକି ମୋତେ ଆଜି କହୁଥିଲେ ଦିନରେ କହୁଥିଲେ ମିନିମମ୍ 10-11 ବେଳେ କହୁଥିଲେ, କାହିଁକିନା ଏଇଟା ଆମେ କାଲି ଆଣିଥିଲୁ ଆମର ଯେଉଁ ସ୍ମାର୍ଟ ପଏଣ୍ଟରୁ। ତ ଆଜି ବନାଉଛନ୍ତି ସେଟା ଦେଖିବା କେମିତି କ'ଣ ବନାଉଛନ୍ତି, କେମିତି ବନା ହବ କେମିତି ନା ଏମିତି କଣ କଣ ସବୁ କାଟିକି ନେଇଛ? ପିଆଜ ଟମାଟର କଞ୍ଚା ଲଙ୍କା ବାସ ଆଉ ଏତିକିରେ ହେଇଯିବ? ଏତେ ଜୋରରେ ଚଟ ଚଟ ଧଡ଼ ଧଡ଼ କରିକି ଭାଜିଦେବେ ଛିଙ୍କ ହେଲା ମୁଁ ପଳେଇ ଆସିଲି ବାହାରିକି, ସେ ତାଙ୍କର ନିଜେ ନିଜେ ତା ଭିତରେ ଛିଙ୍କୁଛନ୍ତି। ଆଉ କଣ ସବୁ ପକେଇଲେଣି? ହଳଦୀ ଆଉ କଣ? ପୁଣି ରେସିପିଟା ମିସ୍ ହେଇଯିବ ଯେ ପୁଣି ହଳଦୀ ଆଉ ଆଜି ସେଟା ପୁରା ଛିଙ୍କି ଛିଙ୍କି ଗଙ୍ଗା ଯମୁନା ବହି ଦେବେ ଆଜି। ଆଉ ଝରକାଟା ଖୋଲ ମ କେତେ ଜଲ୍ଦି ଧୂଆଁ ଉଠୁଛି କୁହନି। ଆଉ ଆମର ଇଭିନିଂରେ ପାଣି ବି ଆସିଯାଇଛି ଦେଖନ୍ତୁ, ଏତିକି ବଟଲ ଆସିଛି ପକା ପକା ହେଇ କଣ ଏଟା ଏମିତି କଣ ଦେଖା ହଉଛି ଯେ ଆଉ ଛିଡ଼ା ହେଇ ହଉନି ଛିଡ଼ା ହେଇ ହଉନି କଣ ବ୍ଲଗ କରିବ ଏବେ ଟିକେ କମିଲା, ନହେଲେ ସେତେବେଳେ ତ ଧୂଆଁ ହଉଥିଲା। ଏତେ ଛିଙ୍କ କାଶ ହେଲା ଯେ ଆସିକି ଏପଟେ ଶୋଇପାଇଲିଣି। ଇପ୍ସିତା ହଠାତ୍ ଦୌଡ଼ିକି ପଳେଇ ଆସିଲେ, ମୁଁ କହିଲି କଣ ହେଲା, ଯାଇକି ଦେଖିଲା ବେଳକୁ ଯାଇକି ଶୋଇପଇଲେ। ଆଉ ଏପଟେ ଦେଖନ୍ତୁ ଯାଇକି ବୋଧ ହୁଏ କିଛି ସମୟ ପାଇଁ ତାକୁ ସିଝିବା ପାଇଁ ଛାଡ଼ିକି ଯାଇଛନ୍ତି ନା କଣ। ଆଉ ଏଇଟା ହଉଛି ଆମର ଆଉ ଥରେ ଦେଖିଦେଉଛି ସୋଫାଲା ମସଲା ଓଟ୍ସ, ଦେଖିବା କଣ କେମିତି ଟେଷ୍ଟ ରହୁଛି ଆର। ବର୍ତ୍ତମାନ ଦେଖନ୍ତୁ କେତେ କାଶିବା ଆଉ, କିନ୍ତୁ ଆମର ଓଟ୍ସଟା ବୋଧ ଏପଟେ ହେଇଗଲାଣି, ସେ ତାଙ୍କ ଟାଟିଆ ରେଡି କଲେଣି, କିନ୍ତୁ ମୁଁ ଖାଇବିନି ରେ କାହିଁକିନା ମୋତେ କାହିଁ ଭଲ ଲାଗୁନି ଆଉ ଖାଇବା ପାଇଁ, ବାସ୍ ଗୋଟେ ଚାମଚ ଖାଇବି ଆଉ ବେଶୀ ଖାଇବିନି। ଏଇଟା କ'ଣ ମସଲା ଟାଇପ୍ର ହେଲା, ତରକାରୀ ଫରକାରୀ ବନେଇବା ହେଲା ମସଲା ଓଟ୍ସ ନା ଧୂଆଁ ଓଟ୍ସ ଛିଙ୍କ କାଶ ସହିତ ଏ ଯାଏଁ କାଶ ବନ୍ଦ ହଉନି। ସିଧା ତାଙ୍କ ସେପଟରେ ଖାଇଲେଣି କେମିତି ଲାଗୁଛି? ପୁରା ଓପି ଓପି ଇନ୍ ଦ ଚାଟ। ଚାଲନ୍ତୁ ଖାଇବା, କାଶିକି ଛିଙ୍କିକି ମୋ ହାଲ ପୁରା ବେହାଲ, ଆଉ ଇଏ ତାଙ୍କର ଏପଟେ ଖାଇଲେଣି। ଚାଲନ୍ତୁ ମୁଁ ଟିକେ ଖାଇକି ଆପଣମାନଙ୍କୁ କହୁଛି ଯେ ଆମର ଓଡ଼ସ ପକର ହେଇଥିବା ପୁରା କଣ ମ୍ୟାଗି ପରିକା ଲାଗୁଛି, ମ୍ୟାଗି ମସଲା ଯୋଉ ନୁହଁ
ସେଇଟା ପୁରା ଲାଗୁଛି। ଆଉ ଟିକେ ଟିକେ ଯୋଉଟା ଆମର ଓଟ୍ସ ଯୋଉଟା ପଡ଼ିଥିଲା ସେଇଟା ମଧ୍ୟ ଅଣ୍ଡା ଭୁଜିଆ ପରିକା ଲାଗୁଛି। ହଁ ରାଗ ତ ଟିକେ ଅଛି, ଆଉ କହୁଥିଲ ଯେ ଏଇଟା ହେଲ୍ଦି ବୋଲି, କେମିତି ହେଲ୍ଦି କିଏ କହିଲା ତମକୁ ହେଲ୍ଦି? ଏତେ ରାଗ ଯେ ସେ ତାଙ୍କୁ ବିସ୍କିଟ ଆଣିକି ଖାଇଲେଣି, କିନ୍ତୁ ମତେ ତ ଏତେ ରାଗ ଲାଗୁନି। ତାଙ୍କ ପାଟି ଯୋଉଟା ଘା ହେଇଯାଇଛି ଜିଭଟା ଥଣ୍ଡାକୁ, ଏତେ ଥଣ୍ଡା ତାଙ୍କୁ ଭିଟାମିନ ଅଭାବର। ହଉ କାଲି କଦଳୀ ଆଉ ଫଳ ଆଣିବି, ହର୍ଲିକ୍ସ ଆଣିବି ହେଲା। ହଁ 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 ସେ ଗୁପଚୁପ ଭୁଲି ଯାଅ, ସେଟା କେତେବେଳେ କେମିତି ସବୁବେଳେ ନାହିଁ। ତମ କହିବା କଥା, ତମେ ତରକାରୀ ବନଉଛ ଭଜା ବନଉଛ ତେଲ ସରିଗଲେ ମୁଁ କହୁଛି, ମୁଁ ପରଟା ବନେଇଲେ କିଛି କହୁନି, କହୁଛି ଆଉ ପରଟା କର। ଆରେ ମୋ ଫେଭରେଟ ଜିନିଷ ବା, ଫେଭରେଟ ଜିନିଷରେ କଣ କିଛି କହିବ? ଏଇଟା ମୁଁ କହିନି, ନା ଘିଅ ଖାଇନି, କେବେ କେବେ ମୁଁ ତ କହିନି ଘିଅ ଖାଏ ନା, ମୁଁ କ୍ଷୀର ଖାଏ, ଛେନା ଖାଏନି, ଦହି ଖାଏନି, କ୍ଷୀରଟା ଖାଲି ଭଲ ଲାଗେ। ତମେ ମାଙ୍କଡ ବିଲେଇ ଆଉ ଅଭ୍ୟାସ ନାହିଁ, ଛୋଟ ବେଳୁ ଆମର ଛୋଟ ବେଳେ କ୍ଷୀର ଆସେ ଘିଅ ଆସେନି, ମାନେ ଆମ କୁନମୁନ ଢାବାରେ ଦେଖନ୍ତୁ କେତେ ସାରା ଜିନିଷ ଆସିଗଲାଣି। ଦେଖନ୍ତୁ ଏପଟେ ଆମର ସରି ପରଟା, ପରଟା ସହିତ ରୁଟି, ତା ସହିତ ଏଇଟା, ଏଇଟା ବହୁତ ସ୍ପେଶାଲ କାହିଁକି ନା ଏଇଟା ହେଉଛି ପକୁଡ଼ି ଆଳୁର ତରକାରୀ, କିନ୍ତୁ ଏଇଟା ଆମ କୁନମୁନ ଢାବାରେ ରୋଷେଇ ହେଇନି। ଆକ୍ଚୁଆଲି ଇପ୍ସା ଯାଇଥିଲେ ପାଣି ପାଇଁ ମାଙ୍କ ହଷ୍ଟେଲକୁ, ଆକ୍ୱାଗାର୍ଡରୁ ଭରିକି ନେଇକି ଆସିଲା ବେଳେ ଏଇଟା ଦେଇଥିଲେ ମା ସ୍ପେଶାଲି ଖାଇବା ପାଇଁ ମୋତେ, ଆଉ ତା ସହିତ ଏପଟେ ଡାଲି, ଆଉ ଏପଟରେ ଇଏ ହେଉଛି ଆମର କିଛିଟା ଗାଧଳା ଛଣା ହେଇଥିଲା, ଦେଖନ୍ତୁ ପୋଡ଼ି ପାଡ଼ି ଦେଇଛନ୍ତି, ଆଳୁ ଚିପ୍ସ କରିଥିଲେ କରିପାରେ ଭାଇ ଗାଧଳା, ତାହେଲେ ଭଲ ଭଲ ଜିନିଷ ମୋତେ ଦେଇଦେଇଥିଲେ ମୁଁ ଖାଇଦେଇଥିଲି, ଲାଷ୍ଟକୁ ଏଇଟା ରଖିଦେଇଛି ଦେଖ ନା ପୋଡ଼ିକି ପୁରା ଅଙ୍ଗାର ହବ ନରିମି ଯାଇଛି। କିନ୍ତୁ ଚାଲନ୍ତୁ ବର୍ତ୍ତମାନ ଖାଇବା, ଠିକ ଅଛି ନା, ଲୁଣ ପଡ଼ିବ କି? ଠିକ ଅଛି ଓକେ ଅଛି।